କେଉଁ ବାରରେ ଆମେ ଘରୁ ପାଦ କାଢ଼ିବା ସମୟରେ କ'ଣ ଖାଇ ଘରୁ ବାହାରିଲେ ଆମର ଭଲ ହୋଇଥାଏ? ଆସନ୍ତୁ ଜାଣିବା। ରବିବାର ଦିନ ପାନ ଖାଇଲେ ଆମର ଭଲ ହୋଇଥାଏ। ସୋମବାର ଦର୍ପଣ, ମଙ୍ଗଳବାର ମିଠା, ବୁଧବାର ପାନମହୁରି, ଗୁରୁବାର ତୁଳସୀ ପତ୍ର, ଶୁକ୍ରବାର ଖସା, ଶନିବାର ଅଦା ସବୁ ପାଳନ କଲେ ଯାତ୍ରା ଶୁଭ ହୋଇଥାଏ। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ କୌଣସି ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ପରେ ସ୍ନାନ କରିବା ଉଚିତ। ଧାରୁଆ କିମ୍ବା ମୁନିଆ ଜିନିଷ କାହାକୁ ଉପହାର ଦିଅନ୍ତୁ ନାହିଁ। ପୁଡ଼ି ଯାଇଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ଏ ଦୁନିଆରେ କେହି ଜଣେ ବି ବଳବାନ ନୁହନ୍ତି, କେବଳ ସମୟ ହିଁ ବଳବାନ। କାହିଁକି ନା ସମୟ ଆସିଲେ ଆମକୁ ସବୁ କିଛି ମିଳିଯାଏ, ଆଉ ସମୟ ଚାଲିଗଲେ ଆମ ପାଖରୁ ସବୁ କିଛି ଚାଲିଯାଇଥାଏ। ଜୀବନରେ ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହନ୍ତୁ ଆଉ ନିଜର ଭାବନାକୁ ବଦଳାଇ ଦିଅନ୍ତୁ। ସମାଧାନର ବାଟ ଆପେ ଆପେ ମିଳିଯିବ।